ହେ ଏଭ୍ରିୱାନ୍, ମୁଁ ଶୁଭୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମେ ରାତି 4ଟାରୁ ଉଠି ବାହାରି ଗଲୁ ନଦୀକୁ ସ୍ନାନ କରିବା ପାଇଁ। ଆପଣମାନେ ଭାବୁଥିବେ ନଦୀକୁ କ'ଣ ପାଇଁ ସ୍ନାନ କରିବା ପାଇଁ ଯାଇଛୁ? ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆମେ ଚାଲିଲୁ ସବୁ ନଦୀକୁ ସ୍ନାନ କରିବା ପାଇଁ। ଚାଲନ୍ତୁ ଦେଖିବା ନଦୀରେ କ'ଣ ସବୁ ହେଉଛି। ନଦୀ ପାଣିରେ ବୁଡ଼ ଦେଇକି ମୋତେ ଲାଗିଲା କି ବର୍ଷ ଯାକର ସବୁ ପାପ ଆଜି ମୋର ଧୋଇ ହେଇଗଲା। ଦେନ୍ ବୁଡ଼ ଦେଇ ସାରିବା ପରେ ମୁଁ ଚାଲିଲି ବାଲୁକା ପୂଜା କରିବା ପାଇଁ। ଏଠି ବାଲୁକା ମୁଁ ଭଲସେ ପୂଜା କଲି, ଭୋଗରାଗ ଦେଲି। ଭୋଗ ଦେଇ ସାରିବା ପରେ ମାଆଙ୍କୁ ଜୁହାର ହେଲି। ଦେନ୍ ମୁଁ ଚାଲିଲି ବୋଇତ ଡଙ୍ଗା ଭସେଇବା ପାଇଁ। ସେଥିପାଇଁ ଆମେ ଲାଗି ପଡ଼ିଲୁ ଦୀପ ଜଳେଇବା ପାଇଁ। ଏତେ ଜୋରରେ ପବନ ହେଉଥିଲା, ଦୀପ ଜମା ବି ଲାଗୁନଥିଲା। ମହମବତୀଟି ଲାଗିଗଲା, ହେଲେ ଦୀପ ଜଳିବାର ନାଁ ହିଁ ନେଉନଥିଲା। ମୋତେ ଲାଗିଲା ମୋର ଆଉ କିଛି ପାପ ବୋଧେ ରହିଯାଇଛି, ସେଇଟା ପାଣିରେ ଧୋଇ ହେଲାନି। ସେଥିପାଇଁ ମୋତେ ଯିବାକୁ ପଡ଼ିବ ଗଙ୍ଗା ନଦୀରେ ସ୍ନାନ ପକାଇବା ପାଇଁ। ଦେଖିବା ଭାଗ୍ୟ କେବେ ନେଉଛି ଗଙ୍ଗା ନଦୀରେ ସ୍ନାନ କରିବାକୁ ମୋତେ। ଫାଇନାଲି କିଛି ସମୟ ପରେ ମୋର ଦୀପରେ ନିଆଁ ଲାଗିଗଲା। ତ ମୁଁ ରେଡ଼ି ହେଇଗଲି ନଦୀରେ ବୋଇତ ଡଙ୍ଗା ଭସେଇବା ପାଇଁ। ବୋଇତ ଡଙ୍ଗା ଭସେଇବା ପାଇଁ ନଦୀକୁ ନେଲା ବେଳକୁ ପୁଣି ଏତେ ଜୋରେ ପବନ ଆସିଲା ଯେ ମୋ ଦୀପ ପୁଣି ଲିଭିଗଲା। ମନକୁ ଭାରି କଷ୍ଟ ହେଉଥାଏ। ଭାବିଲି ନା, ମୁଁ ଏ ବର୍ଷ ଆଉ ବୋଇତ ଡଙ୍ଗା ଭସେଇ ପାରିବିନି, ଆଉ ଆ କା ମା ବୋଇ କହିପାରିବିନି। ତଥାପି ମୋ ଭାଇ କହିଲା ନା, ଚେଷ୍ଟା ଜାରି ରଖ, ଆମେ ନିଶ୍ଚୟ ସଫଳ ହେବା। ତ ସେଥିପାଇଁ ପୁଣି ଆଉ ଥରେ ଆମେ ଚେଷ୍ଟା କଲୁ ଦୀପ ଜଳେଇବା ପାଇଁ। ଫାଇନାଲି ମୋର ଦୀପ ଜଳିଗଲା ଆଉ ମୁଁ ବୋଇତ ଡଙ୍ଗା ଭସେଇ ଦେଲି। ତା ବି କହିକି ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଡଙ୍ଗା ଭସେଇ ସାରିବା ପରେ ମୁଁ ଚାଲିଲି ଘରକୁ। ତ ମୋ ଭାଇ ଏଇଠି କହୁଛି, ତୁ କ'ଣ ତୋର ଏକା ଭିଡ଼ିଓ ବନେଇ ଦେଉଛୁ, ମୋତେ ବି ଟିକେ ଭିଡ଼ିଓରେ ଆଣ। ସେଥିପାଇଁ ମୁଁ ବି ତାକୁ ଭିଡ଼ିଓରେ ନେଇ ଆସିଲି। ଦେନ୍ ବାଟରେ ପଡ଼ିଲା ମା ଜାଗୁଳାଇଙ୍କର ମନ୍ଦିର। ମାଆଙ୍କର ଦର୍ଶନ ସାରି ମୁଁ ଘରକୁ ଆସିଲି। ଘରକୁ ଆସି ପୁଣି ବାଲୁକା ଦେଇଦେଲି ଚଉଁରାରେ। ବାଲୁକା ଦେଇ ମାଆଙ୍କର ବୃନ୍ଦାବନ୍ତୀଙ୍କର ପୂଜା ସାରିଦେଇ ମୁଁ ଏଠି ଆରମ୍ଭ କରିଲି ମୁର୍ଜ ପକାଇବା। ଆଜି ଯେହେତୁ ଲାଷ୍ଟ ମୁର୍ଜ ନା, ସେଥିପାଇଁ କିଛି ଭଲସେ ପକାଇବାକୁ ଟ୍ରାଏ କରିଛି। ମୁଁ ତ ଏକା ଏତେ ସବୁ ପାରିବିନି, ସେଥିପାଇଁ ମୋର 2 ଜଣ ଭଉଣୀ ମିଶି ଆମେ ସବୁ ସାଙ୍ଗ ହୋଇ ମୁର୍ଜ ପକାଇବାକୁ ଆରମ୍ଭ କଲୁ। ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ମୁର୍ଜ ଆପଣଙ୍କୁ କେମିତି ଲାଗିଲା। ଫାଇନାଲ୍ ଲୁକ୍ ଦେଖି ସାରିବା ପରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ଆମେ ମୁର୍ଜ ପକାଇ ସାରିବା ପରେ ଆମେ ବାହାରି ପଡ଼ିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ମୁଁ, ମୋ ଭଉଣୀ, ବାପା ଆମେ ସବୁ ବାହାରି ଗଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆମେ ଚାଲିଲୁ ବାବା ଉତ୍ତରେଶ୍ୱରଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା ବାବା ଉତ୍ତରେଶ୍ୱରଙ୍କ ମନ୍ଦିର। ମନ୍ଦିର ବୁଲାବୁଲି ସରିବା ପରେ ମୁଁ ଆଉ ମୋ ଭଉଣୀ ଚାଲିଲୁ ପ୍ରସାଦ ଖାଇବା ପାଇଁ। ତ ଯାହା ବି କୁହନ୍ତୁ, ମୋତେ ନା ମନ୍ଦିର ପ୍ରସାଦ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ସେଥିପାଇଁ ଆମେ 2 ଜଣ ଚାଲିଗଲୁ ମନ୍ଦିରରୁ ପ୍ରସାଦ ଆଣିବା। ଆଣି ଖାଇସାରିବା ପରେ ପୁଣି ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ବୁଲିବା ଜଗନ୍ନାଥ ମନ୍ଦିର। ମନ୍ଦିର ବୁଲାବୁଲି ଭିତରେ ମୁଁ ଏଠି ଟିକେ ମୋ କାନାକୁ ଦୋଳିରେ ଝୁଲେଇ ଦେଲି। ଦୋଳିରେ ଝୁଲେଇ ସାରିବା ପରେ ମୁଁ ଚାଲିଲି ସବୁ ମନ୍ଦିର ଦର୍ଶନ କରିବା ପାଇଁ ସବୁ ଠାକୁରଙ୍କର। ଚାଲନ୍ତୁ ବୁଲିବା ଆମ ଗାଁ ମନ୍ଦିର। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ସବୁ ଠାକୁରଙ୍କୁ ଦର୍ଶନ କରିସାରିବା ପରେ ଆମେ ଏଇଠି ଦେଖିଲୁ କି ଅଷ୍ଟପ୍ରହରୀ ପାଇଁ ଏଠି ଚାଲିଥିଲା ପ୍ରସାଦ ପାଇଁ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଯେହେତୁ ଆଜି ଜଗନ୍ନାଥ ମନ୍ଦିରରେ ଅଷ୍ଟପ୍ରହରୀ ଥିଲା, ତ ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳେ ଦେଖେଇବି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ କେମିତି ହୁଏ। ଦେଖନ୍ତୁ, କେତେ କୁନି କୁନି ପିଲା ସବୁ ରାଧାକୃଷ୍ଣ ବନିଛନ୍ତି। ଏମାନେ ବନିଥିଲେ ଅଷ୍ଟପ୍ରହରୀ ପାଇଁ ରାଧାକୃଷ୍ଣ। ଆଉ ଏମାନଙ୍କ ନୃତ୍ୟ ଦେଖିବା ପାଇଁ ମୁଁ ବହୁତ ଇଚ୍ଛୁକ ଥିଲି। ଏମାନେ କେତେ କୁନି କୁନି ପିଲା, କେତେ କ୍ୟୁଟ୍ ସେ ସଜ ହେଇଛନ୍ତି ନା, ଦେଖିକି ପୁରା ଆଖି ଲାଖି ଯାଉଛି। ତ ଏମାନେ ଅଷ୍ଟପ୍ରହରୀରେ ଗାଁ ବୁଲା ପାଇଁ ନୃତ୍ୟ ସଙ୍ଗୀତ ଆରମ୍ଭ କରିଦେଇଥିଲେ। ଏଠି ଠାକୁରଙ୍କୁ ମଧ୍ୟ ଆମେ ଯାଇକି ପ୍ରଣାମ କରିଦେଲୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଏମିତି ହିଁ କିଛି ଥିଲା ଆଜିର ମୋ ଦିନଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ବି ଭିଡ଼ିଓଟି କାହାକୁ ଖରାପ ଲାଗିଛି କି ମୋ ଦ୍ୱାରା କିଛି ବି ଭୁଲି ଯାଇଛି, ମୋତେ ହୃଦୟରୁ କ୍ଷମା କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।